ଶୁଭ ସକାଳ। ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନର ଶାଖା ପ୍ରଶାଖା ଥିବା ଗଛ ବିଷୟରେ ପଢ଼ିବା। ବର୍ତ୍ତମାନ ଦେଖିବା କେଉଁ କେଉଁ ଗଛର ଶାଖା ପ୍ରଶାଖା ଅଛି। ପଣସ ଗଛ ଦେଖିଥିବ। ପଣସ ଗଛ, ଏଇ ଚିତ୍ର ଯେଉଁ ଦେଖୁଛ, ତାର ଶାଖା ପ୍ରଶାଖା, ଡାଳ ପତ୍ର ବହୁତ ଅଛି। ସେମିତି ଅଶ୍ୱତ୍ଥ ବୃକ୍ଷ ବା ପିପ୍ପଲ ବୃକ୍ଷ ମଧ୍ୟ କହନ୍ତି। ଏହାର ବହୁତ ଗୁଡ଼ା ପତ୍ର ଥାଏ, ଶାଖା ଗଛ ଶାଖା ଥାଏ। ସେମିତି ବର୍ତ୍ତମାନ ଯେଉଁ ଦେଖୁଛ ଆମ୍ବ ଗଛ, ଏହାର ମଧ୍ୟ ଶାଖା ଡାଳ ବହୁତ ଗୁଡ଼ା ଥାଏ। ପିଜୁଳି ଗଛ, ଏହାର ମଧ୍ୟ ଶାଖା ପ୍ରଶାଖା ବହୁତ ଥାଏ। ଦେଖିଥିବ, ଘରେ ଘରେ ସବୁ ଖାଉଛ। ବର୍ତ୍ତମାନ ଦେଖିବା ଶାଖା ନଥିବା ଗଛ। କେଉଁ କେଉଁ ଗଛର ଶାଖା ପ୍ରଶାଖା ନଥାଏ, ସେଇ ଗଛ ବିଷୟରେ ଆଲୋଚନା କରିବା। ଗୁଆ ଗଛ, ଗୁଆ ମାନେ ଯେଉଁ ପାନରେ ସୁପାଡ଼ି ପକାନ୍ତି, ସେଇ ଗଛ, ତାର ଶାଖା ପ୍ରଶାଖା ନଥାଏ, ସେ ସିଧା ସିଧା ବଢ଼ିଥାଏ। ଏହାପରେ କଦଳୀ ଗଛ ଦେଖିଛ। କଦଳୀ ଗଛର ମଧ୍ୟ ଶାଖା ପ୍ରଶାଖା ନଥାଏ। ତାପରେ ନଡ଼ିଆ ଗଛ। ନଡ଼ିଆ ଗଛ ସିଧା ସିଧା ହେଇକିରି ବଢ଼ିଥାଏ। ଆମ ବିଦ୍ୟାଳୟରେ ମଧ୍ୟ ନଡ଼ିଆ ଗଛ ଅଛି, ତୁମେ ଦେଖିଥିବ, ବିଦ୍ୟା ମନ୍ଦିର ପରିସରରେ ଅଛି। ସିଧା ସିଧା ବଢ଼ିଥାଏ। ତାପରେ ଦେଖ ଖଜୁରୀ ଗଛ। ଖଜୁରୀ ଗଛ ଦେଖିଥିବ, ପାଖାପାଖି ଅଞ୍ଚଳରେ ଆମର ବହୁତ ଖଜୁରୀ ଫଳିଥାଏ। ତାର ମଧ୍ୟ ଶାଖା ପ୍ରଶାଖା ନାହିଁ। ତାଳ ଗଛ ରାସ୍ତାର ମାନେ ରାସ୍ତାରେ ଦେଖିବାକୁ ମିଳେ। ସେମିତି ବର୍ତ୍ତମାନ ଦେଖିବା ଏକାଧିକ ମଞ୍ଜି ଥିବା ଫଳ। ଏକାଧିକ ମଞ୍ଜି, ଗୋଟେରୁ ଅଧିକ ମଞ୍ଜି ଥିବା ଫଳ ଗୁଡ଼ିକ। ସେଓ। ସେଓ ତ ସମସ୍ତେ ଖାଉଛ, ଜାଣିଥିବ, ଏଥିରେ ବହୁତ ଗୁଡ଼ିଏ ମଞ୍ଜି ଥାଏ। ସେମିତି ଅମୃତଭଣ୍ଡା। ସମସ୍ତଙ୍କର ଘରେ ଘରେ ଅମୃତଭଣ୍ଡା ଗଛ ଅଛି। ଅମୃତଭଣ୍ଡାର ବହୁତ ଗୁଡ଼ାଏ ମଞ୍ଜି ଥାଏ। ସେଭଳି ଡାଳିମ୍ବ। ଡାଳିମ୍ବକୁ ଫାଡ଼ିଦେଲେ ଯେମିତି ଲାଲ ଦେଖାଯାଏ ଏବଂ ମଞ୍ଜି ଗୁଡ଼ାକ ସବୁ ବାହାରେ ଏବଂ ଆମେ ତାକୁ ଖାଇଥାଉ। ବର୍ତ୍ତମାନ ଦେଖିବା ଗୋଟିଏ ମଞ୍ଜି ଥିବା ଫଳ। କେଉଁ କେଉଁ ଫଳର କେବଳ ଗୋଟିଏ ମଞ୍ଜି ହିଁ ବାହାରିଥାଏ? ଆମ୍ବ। ଆମ୍ବ କେବଳ ଗୋଟିଏ ମଞ୍ଜି ଥାଏ। ଟାକୁଆ କହନ୍ତି ତାକୁ। ପାଚିଲା ଆମ୍ବ ଖାଇଥିବ, ଗୋଟିଏ ମଞ୍ଜି ବାହାରିଥାଏ ଖାଇସାରିଲା ପରେ। ସେମିତି ନଡ଼ିଆ। ନଡ଼ିଆ ମଧ୍ୟ ଗୋଟିଏ ହିଁ ମଞ୍ଜି। ପୁରା ନଡ଼ିଆଟା ଗୋଟିଏ ମଞ୍ଜି। ନଡ଼ିଆକୁ ପୋତି ଦେଲେ ଗଛ ହୁଏ। ସେମିତି ଖଜୁରୀ। ଖଜୁରୀ ଖାଇଥିବ। ଖଜୁରୀର ଗୋଟିଏ ମଞ୍ଜି ବାହାରିଥାଏ। ସେମିତି ବରକୋଳି। ବାଡ଼ି ବଗିଚାରେ ସବୁଠାରେ ବରକୋଳି ଗଛ ଥାଏ ନା? ବରକୋଳି, ଏମିତି ବହୁତ ଗୁଡ଼ା ଗଛ ଅଛି। ଆମେ ତାର ତାଲିକା କରିବା। ଆଉ ଭଲ ଲାଗିଲେ ଏ ଭିଡ଼ିଓକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା।